ପ୍ରଥମ ବିଷୟ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟ ଆମେ କିପରି ଉତ୍ପାଦନ କରିବା ଏବଂ ତା'ର କିପରି ଆମେ ପରିଚାଳନା କରିବା, ତା ବିଷୟରେ ଆମେ ଜାଣିବା। ମୁଁ ନୋଟ୍ କରିଛି, ଦେଖିବା ଚାଲନ୍ତୁ। ପ୍ରଥମରେ କ'ଣ ନା ଫସଲ କାହାକୁ କୁହାଯାଏ? ଫସଲ କାହାକୁ କୁହାଯାଏ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। କ'ଣ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଗୋଟିଏ ଗଛ ଗୋଟିଏ ସ୍ଥାନରେ ଯଦି ଆମେ ଉତ୍ପାଦନ କରିବା, ସେଇ ଗୋଟିଏ ଗଛରୁ ଯଦି ଅନ୍ୟମାନଙ୍କ ଗଛ ସବୁ କ'ଣ ଅଧିକ ମାତ୍ରାରେ ହୋଇଥାଏ ବା ଚାଷଟା ଅଧିକ ହୋଇଥାଏ, ତାହାକୁ ଆମେ ଫସଲ ବୋଲି କହିବା। ଯେପରି ଗହମ। ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଲି, ଗହମ। ଗହମଟା କ'ଣ ହୁଏ? ଆମେ ଚାରା ବୁଣିଲେ ମଧ୍ୟ ସେ କ'ଣ ହୁଏ? ଅଧିକ ଚାଷଟା ହୋଇଥାଏ। ତେଣୁକରି ଆମେ ତାକୁ ଫସଲ ବୋଲି କହିବା। ତାପରେ 2 ନମ୍ବରରେ କ'ଣ? ଡ୍ୟାସ୍ ଏକ ବୃହତ୍ କୃଷି ପ୍ରଧାନ ଦେଶ। କ'ଣ ନା ଭାରତ ଏକ କୃଷି ପ୍ରଧାନ ଦେଶ। ପ୍ରାୟ ଦେଖିବ ଭାରତରେ କ'ଣ ହୋଇଥାଏ ନା କୃଷିମାନେ କୃଷି କାର୍ଯ୍ୟ କରିଥାନ୍ତି। ତାପରେ 3 ନମ୍ବରରେ କ'ଣ ନା ଜଳବାୟୁର ଆମର କେତୋଟି ଅବସ୍ଥା ରହିଅଛି? ଜଳବାୟୁର କେତୋଟି ଅବସ୍ଥା ରହିଅଛି? ଜଳବାୟୁର ତିନୋଟି ଅବସ୍ଥା ଅଛି। କ'ଣ? ଗୋଟେ ହେଉଛି ତାପମାତ୍ରା, ଆଉ ଗୋଟେ ହେଉଛି ଆର୍ଦ୍ରତା, ଆଉ ଗୋଟେ ହେଉଛି ବୃଷ୍ଟିପାତ। ତିନୋଟି ହେଲା ଆମର କ'ଣ ଜଳବାୟୁର ଅବସ୍ଥା। ତାକୁ ଆମେ ଏହାକୁ ଏମିତି ଭାବରେ ଯଦି ଆମେ ନୋଟ୍ କରିବା, କ'ଣ ତାକୁ ଆମେ ଭଲସେ ମନେ ରଖିପାରିବା। ମାନେ ପରୀକ୍ଷା ପାଇଁ ଆମକୁ ଏତେ ଆଉ ଘୋଷିବାକୁ ପଡ଼ିବ ନାହିଁ। ତାପରେ କ'ଣ କହୁଛି ନା ଫସଲକୁ ଆମର ଭାଗ କରାଯାଇଛି। ସେ ଭାଗ ଆମର କ'ଣ କ'ଣ ନା ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ରବି ଫସଲ। ତାହେଲେ ମୋର କୋଶ୍ଚେନ୍ ଆସୁଛି କ'ଣ ନା ଖରିଫ ଫସଲ ଓ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଲେଖ। ତାହେଲେ ଖରିଫ ଫସଲ ଆମେ କାହାକୁ କହିବା, ରବି ଫସଲ କାହାକୁ କହିବା? ଦେଖନ୍ତୁ, ମୁଁ ପାର୍ଥକ୍ୟ ଦଶା କରିଦେଇଛି। ଦେଖିବା ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲରେ ମୁଁ ତିନିଟା ପଏଣ୍ଟ ଲେଖାଏ କରିଛି। ତିନିଟା ପଏଣ୍ଟ ହିଁ ପାର୍ଥକ୍ୟ ଦଶାରେ ଆମର ଇମ୍ପୋର୍ଟାଣ୍ଟ। କ'ଣ ଖରିଫ ଫସଲ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନେ ଆମେ ଯଦି ଏଇ ଫସଲଟାକୁ ଚାଷ କରିବା, ତାକୁ ଆମେ ଖରିଫ ଫସଲ କୁହାଯିବା। ତାପରେ ରବି ଫସଲ କାହାକୁ କହିବା? ଏଇଆ ଗଲା ବର୍ଷା ଦିନେ, ଇଏ ହେଉଛି ଶୀତ ଦିନେ। ରବି ଫସଲ କ'ଣ ନା ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଏଥିରେ କିଛି ମାନେ ଘୋଷିବାର ନାହିଁ, ମନେ ରଖିବାକୁ ପଡ଼ିବ। ଫସଲ ହେଉଛି ଆମର କ'ଣ ଦୁଇଟି, ଗୋଟେ ହେଲା ଖରିଫ ଫସଲ, ଗୋଟେ ହେଉଛି ରବି ଫସଲ। ଖରିଫ ଫସଲ କେଉଁ ଋତୁରେ ହୋଇଥାଏ? ରବି ଫସଲ କେଉଁ ଋତୁରେ ହୋଇଥାଏ? ଖରିଫ ଫସଲ ହେଲା ବର୍ଷା ଦିନେ ହୋଇଥାଏ, ଆଉ ରବି ଫସଲ ହେଉଛି ଶୀତ ଦିନେ ହୋଇଥାଏ। କ'ଣ ଚାଷ କରାଯାଉଥିବାରୁ ଆମେ ତାକୁ ଖରିଫ ଫସଲ କହିବା। ଏହା ଶୀତ ଦିନେ ଚାଷ କରାଯାଉଥିବାରୁ ତାକୁ ଆମେ ରବି ଫସଲ କହିବା। ଖରିଫ ଫସଲ, ଏଇ ଯେଉଁ ଖରିଫ ଫସଲ ଆମେ ବର୍ଷା ଦିନ ହେଲା, ସେ ବର୍ଷା ଦିନଟା କେଉଁ ମାସରେ ପଡ଼ିଥାଏ, ତାକୁ ଆମେ ଆଉ ଗୋଟେ ମନେ ରଖିବା। ସେଇଟା ସେକେଣ୍ଡ ପଏଣ୍ଟଟା ହେଇଯିବ। ତାହେଲେ ଭାରତରେ ବର୍ଷା ଋତୁ ସାଧାରଣତଃ କ'ଣ ନା ଜୁନରୁ ସେପ୍ଟେମ୍ବର ମାସରେ ପଡ଼ିଥାଏ, ହେଲା। ତେଣୁକରି ଆମେ ତାକୁ ଖରିଫ ଫସଲ କହିବା। ରବି ଫସଲ କେବେ? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହେଲା ଯଦି ଆମର ପଡ଼ିଥାଏ, ତାକୁ ଆମେ କ'ଣ କହିବା ନା ରବି ଫସଲ ବୋଲି କହିବା। ତାହେଲେ ଏଇଠୁ ହେଇଗଲା କ'ଣ 2 2ଟା ପଏଣ୍ଟ ହେଇଗଲା। 2 2ଟା ପଏଣ୍ଟ ଆମେ ଆରାମସେ ମନେ ରଖିବା। ଫାଷ୍ଟ ହେଉଛି କ'ଣ? ଖରିଫ ଫସଲ କାହାକୁ କହିବା, ରବି ଫସଲ କାହାକୁ କହିବା? ଖରିଫ ଫସଲ କେବେ ପଡ଼ିଥାଏ, ରବି ଫସଲ କେବେ ପଡ଼ିଥାଏ? ତାହେଲେ ଖରିଫ ଫସଲ କ'ଣ ନା ବର୍ଷା ଦିନେ, ଆଉ ରବି ଫସଲ ହେଉଛି ଶୀତ ଦିନେ। ଏହା କେଉଁ ମାସରେ ପଡ଼ିଥାଏ, ଏଇଟା କେଉଁ ମାସରେ ପଡ଼ିଥାଏ? ତାହେଲେ କିଛି ମାନେ ଘୋଷିବାକୁ ପଡ଼ିବନି, ଅଟୋମେଟିକ୍ ଆମେ ଏମିତି ବି ମାନେ ମନେ ରଖିଲେ ଆମର ପୁରା ମନେ ରହିଯିବ। ପରୀକ୍ଷା ପର୍ଯ୍ୟନ୍ତ ଆମେ ଘୋଷିବାକୁ ପଡ଼ିବନି। ତାପରେ କ'ଣ ନା ଖରିଫ ଫସଲର ଉଦାହରଣ କ'ଣ? ଏଇଟା ପ୍ରଥମରେ ଆମର ଦେଲା କ'ଣ ବର୍ଷା ଦିନ। ତେଣୁକରି ବର୍ଷା ଦିନରେ କେଉଁ ଚାଷଟା ଭଲ ହୋଇଥାଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ ଇତ୍ୟାଦି। ତାହେଲେ ଆମର କ'ଣ ହୋଇଥାଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ। ଏଇ ଯେଉଁ ଚାରୋଟି ମୁଁ ଉଦାହରଣ ଲେଖିଛି, ଇଏ ହେଉଛି ଖରିଫ ଫସଲ। ରବି ଫସଲର ଉଦାହରଣ କ'ଣ ନା ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ହେଉଛି। ରବି ଫସଲ। ଏ କେଉଁ ଋତୁରେ ହୋଇଥାଏ ନା ଶୀତ ଋତୁରେ ପ୍ରାୟ ଏସବୁ ହୋଇଥାଏ। ତାହେଲେ ଆମର ହେଇଗଲା ଖରିଫ ଫସଲ, ରବି ଫସଲର ଗୋଟେ ପାର୍ଥକ୍ୟ ଦର୍ଶାଅ। ଯଦି ଆମର ପାର୍ଥକ୍ୟ ଦର୍ଶାଅ ଯଦି ନ ପଡ଼ିଥିବ, ତାହେଲେ ସଂକ୍ଷିପ୍ତ ଟିପ୍ପଣୀ ଟାଇପ୍ର ଯଦି ପଡ଼ିଥିବ, ରବି ଫସଲ କ'ଣ କି ଖରିଫ ଫସଲ କ'ଣ, ତାହେଲେ ଆମର ଅଟୋମେଟିକ୍ ଲେଖିଦେବା। ପାର୍ଥକ୍ୟ ଦର୍ଶାଅ ଯଦି ଆମେ ଘୋଷିଦେବା, ତାହେଲେ ଆମର 1 ମାର୍କିଆ ପଡ଼ୁ କି 2 ମାର୍କିଆ ପଡ଼ୁ, ଆମେ ଆରାମସେ ଲେଖିପାରିବା। ତାପରେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ହେଉଛି କ'ଣ ନା ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କ'ଣ କ୍ୱେଶ୍ଚନ୍ ନା ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏଇଟାର ଆନ୍ସର୍ ଯିଏ ଜାଣିଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।